ମୁଁ ଆଜି ବହୁତ ଗୁଡ଼ିଏ ପ୍ରିଣ୍ଟ ମିଡ଼ିଆରେ ପେପରରେ ଆଉ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲି ଯେ ସାତ ଦିନ ପରେ ଦୁଇ ଜଣ ଆସିବେ କୋର୍ଟକୁ, ସେମାନଙ୍କୁ ସାତ ଦିନ ସମୟ ଦିଆଯାଇଛି। ଏଗୁଡ଼ାକ ଗୋଟେ ଭୁଲ ଜିନିଷ ବାହାରିଛି, ସେଥିପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାଇଦେବାକୁ ଚାହୁଁଛି ଯେ ଏପରି କୌଣସି ଅର୍ଡ଼ର ହେଇନି ଯେ ତପସ୍ୱିନୀ ଦାସ ଓ ତାଙ୍କ ସ୍ୱାମୀ ଡକ୍ଟର ସୁମିତ କୁମାର ସାହୁଙ୍କୁ ନଅ ତାରିଖରେ ହାଜର ହେବା ପାଇଁ କୌଣସି ପ୍ରକାର ଅର୍ଡ଼ର ହେଇନାହିଁ। ନଅ ତାରିଖରେ ଆମର ଯେମିତି ପ୍ରତ୍ୟେକ କେସ୍ର ଡେଟ୍ ପୋଷ୍ଟିଂ ହୁଏ ଫର୍ଦର ପାଇଁ, ସେହିଭଳି ଏ କେସ୍ଟା ମଧ୍ୟ 9/12/21 ପୋଷ୍ଟିଂ ହେଇଛି ଦୁଇଟା ପର୍ପୋଜ ପାଇଁ। ଗୋଟେ ପର୍ପୋଜ ହେଲା ଆଇଆଇସି ଆସ୍କା ପ୍ରୋଟେକ୍ସନ ଅଫିସର ସେମାନଙ୍କ ରିପୋର୍ଟ ଆଣିକି ମାନ୍ୟବର ଅଦାଲତଙ୍କ ଆଗରେ ରଖିବେ, ଏବଂ ଆମର ଯେଉଁ ଡୋମେଷ୍ଟିକ ଭାଇଲେନ୍ସର ମେନ୍ ପିଟିସନ୍ ଅଛି ସେ ପିଟିସନ୍ ଉପରେ ଅପୋଜିଟ୍ ପାର୍ଟିକୁ ସୁଯୋଗ ଦିଆହେଲେ ସେମାନେ କାଉଣ୍ଟର ଦେବେ। ଏହା ତାପରେ ଯାହା କିଛି ମାନ୍ୟବର ଅଦାଲତ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ଗ୍ରହଣ କରିବେ। ତେଣୁକରି କୌଣସି ମଧ୍ୟ ସାତ ଦିନ ରହିବେ ସେମାନେ କୋର୍ଟକୁ ଆସିବେ ଏଗୁଡ଼ାକ ସବୁ ଭୁଲ, ଏଗୁଡ଼ାକ କିଛି ନାହିଁ। ସେମାନେ ଯେତେ ଦିନ ପର୍ଯ୍ୟନ୍ତ ରହିଲେ ରହିବେ, ନଅ ତାରିଖ ପରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କୋର୍ଟ କ'ଣ ଅର୍ଡ଼ର କରୁଛନ୍ତି ତାପରେ ଦେଖାଯିବ। ଆଇଆଇସି ଆସ୍କାଙ୍କ ରିପୋର୍ଟ ଭିତ୍ତିକୁ କରିକି ଏବଂ ପ୍ରୋଟେକ୍ସନ ଅଫିସରଙ୍କର ରିପୋର୍ଟକୁ ସୁରକ୍ଷା ବ୍ୟବସ୍ଥା ଏଇ ସାତ ଦିନ ରହିବ ନା ଆଗ ପରବର୍ତ୍ତୀ ପର୍ଯ୍ୟନ୍ତ ଫର୍ଦର ଅର୍ଡ଼ର ପର୍ଯ୍ୟନ୍ତ ଏଇ ସୁରକ୍ଷା ବ୍ୟବସ୍ଥା ରହିବ। କୋର୍ଟ ନଅ ତାରିଖ ପର୍ଯ୍ୟନ୍ତ ନଅରେ ଯାହା କିଛି ସେମାନେ ରିପୋର୍ଟ ଦେଲା ପରେ କୋର୍ଟ ତାଙ୍କର ଫର୍ଦର କୋର୍ସ ଅଫ୍ ଆକ୍ସନ୍ କରିବେ। ଯାହା କିଛି କୋର୍ଟ ନଅ ତାରିଖ ପରେ ଯାହା ଡାଇରେକ୍ସନ୍ ଦେବେ ସେ ଅନୁସାରେ ଚାଲିବ, କିନ୍ତୁ ସେମାନଙ୍କୁ କୋର୍ଟରେ ହାଜର ହେବା ପାଇଁ କୌଣସି ଅର୍ଡ଼ର ନାହିଁ ନଅ ତାରିଖ।